ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିଥିବା ବେଳେ ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚନ୍ଦନପୁର ପଞ୍ଚାୟତ ମୁଣ୍ଡୁଳା ଗ୍ରାମରେ ଜଳ ସମସ୍ୟା ଦେଖାଦେଇଛି। ପାନୀୟ ଜଳ ପାଇଁ 50,000 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି ଓ ବୋରୱେଲ କରାଯାଇଛି, ହେଲେ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ନିର୍ମାଣ କାର୍ଯ୍ୟ ବେଳେ ଉପଯୁକ୍ତ ତଦାରଖ ନ ରଖିବାରୁ ଜଳ ଯୋଗାଣ ଯୋଜନା ଫେଲ ମାରିଥିବା ଗ୍ରାମବାସୀମାନେ କହିଛନ୍ତି। ବିଭାଗୀୟ ଅଧିକାରୀ ଏଭଳି ଅନିୟମିତତା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ହରଚଣ୍ଡୀ ମନ୍ଦିରରେ ଚନ୍ଦନ ଯାତ୍ରା ବନ୍ଦ ହୋଇଯାଇଛି। ସୂଚନା ମୁତାବକ ଅକ୍ଷୟ ତୃତୀୟା ଦିନଠାରୁ ଚନ୍ଦନ ଯାତ୍ରା ହୁଏ, ହେଲେ ଚଳିତ ବର୍ଷ ବାତ୍ୟା ଫନି ପାଇଁ ଏହା ବନ୍ଦ ହୋଇଯାଇଛି। ତେବେ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟର ଅପାରଗତାକୁ ଦାୟୀ କରି ସେବାୟତମାନେ ମନ୍ଦିରରେ ତାଲା ପକାଇ ଦେଇଛନ୍ତି, ଫଳରେ 2 ଦିନ ହେବ ଠାକୁର ଅପୂଜା ହୋଇ ରହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରିବା ପାଇଁ ଦାବି ହୋଇଛି। କଟକ ଜିଲ୍ଲା ଡାଳିଯୋଡ଼ା ରେଞ୍ଜ ମଙ୍ଗରାଜପୁର ଫରେଷ୍ଟ ନିକଟରେ ଏକ ହାତୀ ଶାବକର ମୃତଦେହ ଉଦ୍ଧାର କରାଯାଇଛି। ବନ ବିଭାଗ କର୍ମଚାରୀ ହାତୀମାନଙ୍କ ଗର୍ଜନ ଶୁଣି ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ହାତୀ ଶାବକ ଛୁଆକୁ ଉଦ୍ଧାର କରିଥିଲେ। ସେଠାରେ 17ରୁ ଅଧିକ ହାତୀ ଶାବକକୁ ଘେରି ରହିଥିଲେ। ବନ ବିଭାଗ କର୍ମଚାରୀ ହାତୀମାନଙ୍କୁ ଘଉଡ଼ାଇ ଶାବକ ଛୁଆକୁ ଉଦ୍ଧାର କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ବନ ବିଭାଗ କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନାର ପ୍ରଚାର କରୁଥିବା ବେଳେ ମହାପରାୟଣ ଯୋଜନା ଫେଲ ମାରିଛି। ମୃତ୍ୟୁ ପରେ ଶବକୁ ଅସମ୍ମାନ କରାଯାଉଛି, ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ। ଆସନା ପଞ୍ଚାୟତର ଦୈତାରୀ ପୂଜାରୀ ବଜ୍ରାଘାତରେ ପ୍ରାଣ ହରାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ବାଇକ୍ ଯୋଗେ ଶବକୁ ଘରକୁ ନେଇଥିଲେ। ରାଜ୍ୟ ସରକାର ମହାପରାୟଣ ଗାଡ଼ି ଯୋଜନା କରିଥିବା ବେଳେ ଏହି ଯୋଜନା କୁନ୍ଦୁରା ଚିକିତ୍ସାଳୟରେ କାର୍ଯ୍ୟକାରୀ ହୋଇନି। ତେବେ ସରକାର କେବେ ମହାପରାୟଣ ଗାଡ଼ି ଯୋଗାଇବେ ଓ କେବେ ଶବକୁ ସମ୍ମାନ ମିଳିବ ତାହା ଦେଖିବାକୁ ବାକି ରହିଲା।